ମୃତ୍ୟୁର ଦେବତା ଯମରାଜ ଯେତେବେଳେ ସନ୍ଥ ବେଶରେ ଶ୍ରୀରାମଙ୍କୁ ସାକ୍ଷାତ ପାଇଁ ଆସିଲେ, ସେ ଉଭୟଙ୍କ ମଧ୍ୟରେ ହେଉଥିବା ବାର୍ତ୍ତାଳାପକୁ ଗୁପ୍ତ ରଖିବାକୁ ଶ୍ରୀରାମଙ୍କୁ କହିଲେ। ଯମରାଜ ଏହା କହିଲେ କି ଆମ ମଧ୍ୟରେ ହେଉଥିବା ବାର୍ତ୍ତାଳାପକୁ କେହି ଯଦି ଶୁଣିଦିଏ କିମ୍ବା ଦେଖିଦିଏ, ତାକୁ ଆପଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ହେବ। ଏହାପରେ ଶ୍ରୀରାମ ହନୁମାନଙ୍କ ଅନୁପସ୍ଥିତି ଯୋଗୁଁ ଲକ୍ଷ୍ମଣଙ୍କୁ ଦ୍ୱାରପାଳ ହେବାର ଆଦେଶ ଦେଲେ। ଏହାପରେ ଯମ ନିଜର ଅସଲି ରୂପରେ ଆବିର୍ଭାବ ହୋଇ କହିଲେ, "ପ୍ରଭୁ, ପୃଥିବୀରେ ଆପଣଙ୍କ ପୁରା ଜୀବନ ପୂର୍ଣ୍ଣ ହୋଇସାରିଛି। ଏବେ ଆପଣଙ୍କୁ ନିଜର ବୈକୁଣ୍ଠ ଧାମ ଫେରିଯିବାର ସମୟ ଆସିଯାଇଛି।" ଯମରାଜ ଓ ପ୍ରଭୁ ଶ୍ରୀରାମଙ୍କ ମଧ୍ୟରେ ଚାଲିଥିବା ଚର୍ଚ୍ଚା ସମୟରେ ମହର୍ଷି ଦୁର୍ବାସା ଆସିଗଲେ ଓ ଭିତରକୁ ଯିବାକୁ ଲକ୍ଷ୍ମଣଙ୍କ ସହିତ ଜିଦ୍ କରିବାକୁ ଲାଗିଲେ। ଅନ୍ୟଥା ଶ୍ରୀରାମଙ୍କୁ ଅଭିଶାପ ଦେବା ପାଇଁ ଧମକ ଦେଲେ। ଏହାପରେ ଲକ୍ଷ୍ମଣ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଆଜ୍ଞାର ଉଲ୍ଲଂଘନ କଲେ ମୃତ୍ୟୁଦଣ୍ଡ ଓ ନ କଲେ ଭାଇ ଶ୍ରୀରାମଙ୍କୁ ଅଭିଶାପ ମିଳିବ। ଏଥିରେ ସେ କଠୋର ନିଷ୍ପତ୍ତି ସ୍ୱରୂପ ଏହାର ସୂଚନା ଦେବା ପାଇଁ ସେ ଉଭୟ ବାର୍ତ୍ତାଳାପ ହେଉଥିବା ପ୍ରକୋଷ୍ଠକୁ ପ୍ରବେଶ କଲେ। ବାର୍ତ୍ତାଳାପ ଭଙ୍ଗ ହୋଇଥିବାରୁ ଯମରାଜ ସେଠାରୁ ଅନ୍ତର୍ଧାନ ହୋଇଗଲେ। ତାଙ୍କର ପ୍ରଚେଷ୍ଟା ସଫଳ ହୋଇଥିଲା। ଏହାପରେ ଶ୍ରୀରାମ ମୃତ୍ୟୁଦଣ୍ଡ ସ୍ୱରୂପ ଲକ୍ଷ୍ମଣଙ୍କୁ ନିଜ ରାଜ୍ୟରୁ ତ୍ୟାଗ କଲେ, ଯାହା ମୃତ୍ୟୁଦଣ୍ଡ ସହ ସମାନ ବୋଲି କୁହାଯାଏ। କିନ୍ତୁ ଲକ୍ଷ୍ମଣ ଶ୍ରୀରାମଙ୍କ ବଚନ ରଖିବା ପାଇଁ ଜଳସମାଧି ନେଇଗଲେ। ଲକ୍ଷ୍ମଣଙ୍କ ଜଳସମାଧି ପରେ ଶ୍ରୀରାମ ବହୁତ ଦୁଃଖୀ ହେଲେ ଓ ସେ ମଧ୍ୟ ଜଳସମାଧି ନେଇଗଲେ।